ଆଜିକାଲି ବିଶ୍ୱାସ କରନ୍ତୁ ଏବେ ଗୋଟେ ବଡ ଆଜ୍ଞା ସମସ୍ୟା ହେଇଛି, ବୋଲେ ଅଣ୍ଡ୍ରାକୁ ମାଇ ମିଳୁନି, ମାଇକୁ ଅଣ୍ଡ୍ରା ମିଳୁନି। କେତେ କ'ଣ ଆପ୍ଲିକେସନ ବାହାରିଛି, ସେଥିରେ ପଇସା ଦେଇକି ଆଜ୍ଞା ଅଣ୍ଡ୍ରା ପିଲା ମାଇ ପିଲା ଖୋଜୁଛନ୍ତି, ତାପରେ ପୁଣି ୱେଟିଂ ଡେଟିଂ ସେଟିଂ, ତାପରେ ପୁଣି ବ୍ରେକଅପ୍, ଏତେ ପାଲା ହେଉଛି। ମାତ୍ର ଭାବନ୍ତୁ ଗୋଟେ ଅଣ୍ଡ୍ରାର ଯଦି 14, 15, 16, 17, 18, 19 ମାଇକିଣା ଥିବେ, ତାହେଲେ ଆଉ ଟୋକା କୁଆଁରା ରହିଯିବେ। ଆରେ ସେ ତ ସମସ୍ତଙ୍କୁ ଟୋଟାଲ ଉପରେ ଜାମ୍ପ ପକେଇ ରଖିଛି ଆଉ। ଆରେ ଭାଇ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଣ୍ଡରୁ ଛପର ଉଡ଼ିଗଲାଣି, ମାତ୍ର ପୁଣି 70-70 ହେବାକୁ ଯାଉଛି। ମୁଁ ଗୋଟେ ଗୀତ ଶୁଣିଥିଲି ଆଜ୍ଞା, 7-70 ସବୁ ତମର, ଇଏ 70ରେ ସବୁ ଆମର କରିଦେଇଛି। ଭାଇରେ ମାନିବାକୁ ପଡ଼ିବ, ବେଲେ ଏତେ ମିଛ ମିଛ କହିକି ମାତ୍ର ଡାକ୍ତର କହିଛି, ଆଉ ସେଇଥିରେ 19 ଜଣଙ୍କୁ ବିବାହ କରିଦେଇଛି, ମାନେ ଏତିକି ଆମ ପାଖରେ ନିଷ୍ଠ ଅଛି। ଆଉ ତୁ କ'ଣ ହେଲା, ସିଏ ପୋଷି ପାରିବ ବୋଇଲେ ସେ 19 କ'ଣ 90-91 ବିବାହ କରିଦେବ, କିଛି ଅସୁବିଧା ନାହିଁ। ଡାକ୍ତର ପରା ହେଲେ ହେଇଥାନ୍ତା ଯେ ତୁଚ୍ଛା ଡାକ୍ତରଟା, ବେଲେ ମିଛରେ ମିଛରେ ଡାକ୍ତର ହେଇକି 19 ଜଣଙ୍କୁ ଆମ ପାଖରେ ନିଷ୍ଠ ଅଛି ଏକା ବିବାହ କରିଛି। ବୋଲେ କି ଟ୍ୟାଲେଣ୍ଟେଡ୍ ଲୋକ, ଆମର ପୋଲିସ ଆଜ୍ଞା ତାଙ୍କୁ ଖଣ୍ଡଗିରିରୁ ଏତା କରିଛନ୍ତି, ମାନେ ଧରି ପକେଇଛନ୍ତି। କେମିତି ପୁଣି ଧରିଲେ, ଯେତେବେଳେ ତାଙ୍କ ନାଁରେ ଏକା ସେ କାଗଜରେ, ବୋଲେ ଖବରକାଗଜରେ ଟିଭିରେ ଏତା ବାହାରିଲା, ସେ ଘର ଯାହା ଘରେ ଏକା ଭଡ଼ା ରହିଛନ୍ତି, ତାଙ୍କେ ମିଛ କଥା କହିଛନ୍ତି କି ଇଏ ପୁରା ଡକ୍ଟରର ଗୋଟେ ଉପର ଲେବୁଲର ଡକ୍ଟର, ଏତା କହିକି ତାଙ୍କ ଘର ଭଡ଼ା ନେଇକି ରହିଥିଲେ। ଯେତେବେଳେ ସେ ଘର ମାଲିକ ଦେଖିଲେ ଏତା ହେଇଛି ବୋଲେ ପୋଲିସକୁ ଫୋନ୍ କରି ଧରିଦେଲେ। ଭଗବାନ ପ୍ରଭୁ କ'ଣ କହିବ, ଏ ସାର ନୁହେଁ କି 1982 ରୁ ଷ୍ଟାର୍ଟ କଲେ, ମାନେ ଭାବି ଜାଣିଥିଲେ ଆଗରୁ ବିଜନେସଟା ଷ୍ଟାର୍ଟ କରି କରି ଗ୍ରୋଥ କରି କରି ଗୋଟେ ଲେଭେଲରେ ପହଞ୍ଚନ୍ତି। ମାତ୍ର ସାର ଜନ୍ମ ହେଇଥିଲା ମାଇଗିଣା ପିଲା ପଟେଇବାକୁ, ମାନେ ପଟେଇବନି, ଟୋଟାଲ ଉପରେ ବାହା ହେଇଯାଇଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ସିଏ ତାଙ୍କର ସେକେଣ୍ଡ ସ୍ତ୍ରୀ ସହିତ ହାତ କରିକି ଏସବୁ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଲୁଟିବା ଚକ୍କରରେ ଏତା କରିଛନ୍ତି। ଆଉ ଏବେ ଏବେ ଯେଉଁ ରିସେଣ୍ଟଲି ଜଣଙ୍କୁ ବିବାହ କରିଛନ୍ତି ପରଦେଶୀ ଚଢ଼େଇ, ହଁ ୟାଙ୍କର କଥା ଶୁଣି ସିଏ ଟୋଟାଲ ବେହୋସ। କ'ଣ କରିବ ଭାଇ, ହେଇ ଗୋଟେ କାହାକୁ ମୁହଁ ଲୁଚେଇକି ନେଇଗଲେଣି। ଇଏ ମାଇକିଣା ଲୋକଙ୍କୁ କ'ଣ ପାଇଁ ନେଉଛନ୍ତି ଜାଣିପାରୁନାହାନ୍ତି, ଇଏ ବି ତା ଦେହରେ ପୁରା ସମ୍ପୃକ୍ତ ଅଛନ୍ତି। ଭାଇ ଲଜ୍ଜା ଲାଜ ଲାଗିବା କଥା, ଏକ ତ ତମେ ଗୋଟେ ଗୋଡ଼ ଜୁଇକି ବଢ଼ଉଛ, କେତେବେଳେ ମରିଯିବ ତାର ଠିକ୍ ଠିକଣା ନାହିଁ, ତା ଉପରେ ଆର ଗୋଡ଼ଟା ଖାଲି ବେଦିରେ, ତମର ବେଦିରୁ କାଢ଼ୁନ ବୋଧେ। ଆଉ ଟୋଟାଲ ଉପରେ ବୋଧେ ଓଳିତା ଲେଲ ପୋଲିସ ନଗେଇକି ରଖିଛ, ଗୋଟା ଆସ ଯିଏ ଆସ ଭାଇ ତମର। ମାନିଗଲି ଭାଇ, ତମର 70 ବୟସ ପାଖାପାଖି ହେଲାଣି, ହଁ ତମେ 19 ଜଣଙ୍କୁ ବିବାହ କରିଦେଇଛ, ତମର ଟ୍ୟାଲେଣ୍ଟ ଅଛି, କେମିତି ରଖୁଥିଲ କିଅ ତମର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲ, ତମେ ଡକ୍ଟର କହିକି ମିଛ କଥା କହିକି ଲୋକମାନଙ୍କୁ ପଟେଇ ଦେଉଛ କ'ଣ, ତମେ ତ ସତରେ ଟ୍ୟାଲେଣ୍ଟ ଅଛି ବା ତମର। ହେଇଡ଼ି ସାର କ'ଣ କହିଲେଣି ଶୁଣନ୍ତୁ, ଏପର୍ଯ୍ୟନ୍ତ ଆମର ନଜରରେ 14 ଜଣ ମହିଳାଙ୍କୁ ବାହା ହେଇଛନ୍ତି। ତା ପୂର୍ବରୁ ଅରିଜିନାଲି ସିଏ ଯେଉଁ ବାହା ହେଇଥିଲେ 1982 ମସିହାରେ, ତାଙ୍କର 3 ସନ୍ତାନ, 3 ଯାକ ପୁଅ ଡକ୍ଟର। ତାପରେ 2002 ସିଏ ଆଉ ଜଣଙ୍କୁ ବାହା ହେଲେ, ସେ ଦ୍ୱିତୀୟ ବାହାଘର ତାଙ୍କ 2 ସନ୍ତାନ ହେଲା। ତାପରେ ଯେତେ ବାହାଘର ସିଏ କଲେ ସବୁ ଠକାମି ପାଇଁ କଲେ, ସେ ଟାର୍ଗେଟ୍ କରୁଥିଲେ ମିଡ଼ିଲ ଏଜେଡ଼୍ ସିଙ୍ଗଲ ଲେଡ଼ି ୱିଡୋ ଡାଇଭର୍ସି ଅନମ୍ୟାରିଡ଼୍ ଏଭଳିଆ ଲେଡ଼ିଙ୍କୁ ଟାର୍ଗେଟ୍ କରୁଥିଲେ। କିଛି ଅସୁବିଧା ନାହିଁ, ଆଉ କ'ଣ ଆଉ କରିପାରିବେ, ସେ ସିନା ମର୍ଡ଼ର କରିଥିଲେ କି ଚୋରି ଧନ୍ଦା କରିଥିଲେ ଗୋଟେ ଭାବେ, ତ ଟ୍ୟାଲେଣ୍ଟ ଅଛି ପଟେଇବା ଆଜ୍ଞା, ଲୋକଙ୍କୁ ଗୋଟେ ମାଇକିଣା ମିଳୁନି, ଏ 18, 19, 20, 22 କରିଦେବା ଟ୍ୟାଲେଣ୍ଟ ଅଛି ଏମାନଙ୍କର, ଆହୁରି ତାପରେ ଆହୁରି ଗୋଟେ ବଡ଼ ଟ୍ୟାଲେଣ୍ଟ ଅଛି, ନିଜେ ଫେକ୍ ଡକ୍ଟର ଆଉ ଡକ୍ଟରଙ୍କ ଛୁଆଙ୍କୁ ଡକ୍ଟର କରିଦେବ ବୋଇଲେ ପଇସାରେ ଖାଇଦେଇଛି, ଏଇଠି ଚାଲାକ ଲୋକ ଦେଖବା। ହେ ପ୍ରଭୁ ବିଦ୍ୟାରାଣା, ତମର ଯେତେବେଳେ ଜନ୍ମ ହେଇଥିଲ, ତମ ଜାତକ ଯେଉଁ ନନା ଲେଖିଥିଲେ ସେ ଟ୍ୟାଲେଣ୍ଟେଡ଼ ଜାତକ ବୁଝିଲେ, ସେ ନନାଙ୍କୁ ଡାକିବି ଆଉ ସମସ୍ତଙ୍କର ଜାତକ ଲେଖିବେ। ଭାଇ ଏବେ ତମ ଜାତକ ଯେଉଁଠି ପଢ଼ା ହବ ମାନେ ମାମୁଁ ଘରେ, ଆଉ 19 ସ୍ତ୍ରୀ ଯଦି ପହଞ୍ଚିଯିବେ ଆଉ ଆଇନ କାନୁନ ଦରକାର ନାହିଁ, ଗୋଟିଏ ଗୋଟିଏ ଯଦି ସରୁ ଚଟକଣି ଦେବେ, ତମର ବୟସ ଯେତିକି ହେଲାଣି ମୁହଁ ମାଟି ତଳେ ପଡ଼ିବ, ମାଇକିଣା କରିବା ବୁଲିଯିବ।
ଲୋକଙ୍କ ବିଷୟରେ କ'ଣ କହିବି, ପୋଲିସ ଆଜ୍ଞା କହୁଛନ୍ତି ଏବେ ପର୍ଯ୍ୟନ୍ତ ମାନେ ସିଏ ଦୁଇରୁ ଆରମ୍ଭ କଲେ, ବିବାହ ଫାର୍ଷ୍ଟ ହେଇଥିଲା, ସେକେଣ୍ଡଟାରେ ବିବାହ କରିଛନ୍ତି, ପୁଣି ଥରେ ଇଲିଗାଲ ମ୍ୟାରେଜ୍, ତାପରେ ଯେତେ ଯାକ ଠକେଇ ପାଇଁ ଆଜ୍ଞା କରିଛନ୍ତି, ଆଉ କୋଟି କୋଟି ଟଙ୍କା ଠକେଇକି ମାତ୍ର ଖାଇଯାଇଛନ୍ତି। ଯାହାକୁ ବିବାହ କଲେ ତାକୁ ଲୁଟିଲେ, ତାକୁ ଖାଇଲେ ତାର ପଇସା ପତ୍ର, ତାପରେ ତାକୁ ଛାଡ଼ିଦେଇ ଚାଲି ଆସିଲେ। ଏବେ ପୋଲିସଙ୍କ ରେକର୍ଡ଼ରେ 19 ଜଣ ଅଛନ୍ତି, ପୋଲିସ ଆଜ୍ଞା ଆହୁରି ଖୋଜୁଛନ୍ତି କାଳେ କିଏ ଥିବେ। ମୋତେ ଲାଗୁଛି ଇଏ ନମ୍ବର 9 ଲଗେଇ ଦେଇଛନ୍ତି, ସିଏ ଟୋଟାଲି ସେ ମସିହାରୁ ବିବାହର ଷ୍ଟାର୍ଟ କରିଛନ୍ତି ବୋଲେ ପ୍ରତ୍ୟେକ ମାସରେ ଯଦି ଗୋଟିଏ ଭାଇ ଥିବେ, ମୋତେ ଲାଗୁନି 19 ଥିବେ, ଏଇଟା 91 ହେଇଯିବ। ହଉ ମାନିଗଲି ଭାଇ, ତମେ ଟିକେ ଆମ ଯେଉଁ ସବୁ ୟଙ୍ଗ ଜେନେରେସନକୁ ଟିକେ ଟ୍ରେନିଂ ଦିଅ, ଯେଉଁମାନଙ୍କୁ ଟୋଟାଲ ଉପରେ ମାଇଗଣା ପିଲା ମିଳୁନାହାନ୍ତି, ଯେ ପଇସା ଦେଇକି ବିବାହ କରିବାକୁ ବୋଇଛନ୍ତି, ତମେ ତ ପଇସା ନେଇକି ଲୁଟିକି ପୁଣି 19 ପୁଣି 70 ବର୍ଷରେ। ଏ ଭଗବାନ, କି ଦୁନିଆ ହେଲା ରେ ଭାଇ।